ଏଟା ଯେନ୍ କହିଲେ ଯେନ୍ଟା ଆମର୍ ଭୁଲ୍ ଅସୁବିଧା ଅଛେ ମୁଇଁ ହେଟା କହିଦେବାର୍ ଲାଗି ଚାହୁଁଛେ। ଆଗ୍କେ ଯେତେ ସ୍କୁଲ୍ର ରୂପାନ୍ତରୀକରଣ ହେଇଛେ ଆଗ୍କେ ଟିଚର୍ ରିକ୍ରୁଟମେଣ୍ଟ ହେବା, ମହାନଦୀ ଉପରେ ବ୍ୟାରେଜ୍ କର୍ମୁ, ଦୁଇ ରିଭର୍ ସାଇଡ୍ ପିଟିକି ଫିକ୍ସନ୍ କରାହେବା, ଗୋଟେ ଆମେ ଆଗ୍କେ ଆମର୍ ଭୀମସାର ବୁର୍ଲା ହସ୍ପିଟାଲ୍କେ ଯେତେ ପଇସା ଦରକାର ଆଗ୍କେ ତାକେ ଗୋଟେ ଦେଶର ଏକ ନମ୍ବର ହସ୍ପିଟାଲ୍ କରାହେବା, ଗୋଟେ ସୁପର୍ ସ୍ପେଶାଲିଟି ହସ୍ପିଟାଲ୍ PPP ମୋଡ଼୍ରେ କରାହେବା, ସବୁ ଗଲି ରାସ୍ତାରେ ଆମେ CCTV କ୍ୟାମେରା ଲଗାମୁ। ରୂପାନ୍ତରୀକରଣର ପୋଲ୍ ଖୋଲିଲେ BJD ବିଧାୟକ ରୋହିତ ପୂଜାରୀ, 25 ବର୍ଷର ବିଫଳତାକୁ ମାନିଲେ ଏବଂ ଭୁଲ ସ୍ୱୀକାର କଲେ। ବିଦ୍ୟାଳୟରେ ଶିକ୍ଷକ ନଥିବା କଥାକୁ ମାନିଲେ ରୋହିତ, ମେଡିକାଲରେ ଡାକ୍ତର ନଥିବା କଥାକୁ ବି ମାନିଲେ ରୋହିତ। ରୂପାନ୍ତରୀକରଣର ବାହାସ୍ଫୋଟ ମାରୁଥିବା ଭୈରବ ପାଣ୍ଡିଆନଙ୍କ ପୁରା ପୋଲ୍ ଖୋଲିଦେଲେ ରୋହିତ ପୂଜାରୀ। 25 ବର୍ଷ ସରକାରର ତ୍ରୁଟି ବିଚ୍ୟୁତିକୁ ସ୍ୱୀକାର କଲେ BJD ବିଧାୟକ ପ୍ରାର୍ଥୀ, ଆଉ ଭୋଟ ପାଇଁ ଲୋକଙ୍କୁ ଅଜାଡ଼ିଲେ ପ୍ରତିଶ୍ରୁତି। ଲୋକେ କ୍ଷମା କରିବେ ନା ଦଣ୍ଡ ଦେବେ, ଏହାକୁ ନେଇ ଉଠିଲା ପ୍ରଶ୍ନ। ପଚିଶ ବର୍ଷ BJD ସରକାରର ଭୁଲକୁ ସ୍ୱୀକାର କଲେ ସମ୍ବଲପୁର ବିଧାନସଭା କ୍ଷେତ୍ରର BJD ବିଧାୟକ ପ୍ରାର୍ଥୀ ତଥା ରେଢ଼ାକୁଲ ବିଧାୟକ ରୋହିତ ପୂଜାରୀ। ଆଉ BJD ସରକାରର ଭୁଲ ପାଇଁ ବିଦ୍ୟାଳୟରେ ଶିକ୍ଷକ ନଥିବା କଥାକୁ ମାନିଛନ୍ତି ରୋହିତ। ଆଉ ଥରେ ଶୁଣନ୍ତୁ ସମ୍ବଲପୁରର କୁଲତୁକାନୀ ନିର୍ବାଚନୀ ସଭାରେ କେମିତି କହୁ କହୁ ସତ କହିଦେଲେ ରୋହିତ ପୂଜାରୀ, ଆଉ ନିଜର ବିଫଳତା ମାନିବା ସହ ଭୋଟ ପାଇଁ ଲୋକଙ୍କୁ ଅଜାଡ଼ି ଦେଇଛନ୍ତି ପ୍ରତିଶ୍ରୁତି। କହିଲେ ଯେନ୍ଟା ଆମର ଭୁଲ ଅସୁବିଧା ଅଛେ ମୁଇଁ ହେଟା କହିଦେବାର୍ ଲାଗି ଚାହୁଁଛେ। ଆଗ୍କେ ଯେତେ ସ୍କୁଲ୍ର ରୂପାନ୍ତରୀକରଣ ହେଇଛେ ଆଗ୍କେ ଟିଚର୍ ରିକ୍ରୁଟମେଣ୍ଟ ହେବା, ମହାନଦୀ ଉପରେ ବ୍ୟାରେଜ୍ କର୍ମୁ, ଦୁଇ ରିଭର୍ ସାଇଡ୍ ପିଟିକି ଫିକ୍ସନ୍ କରାହେବା, ଗୋଟେ ଆମେ ଆଗ୍କେ ଆମର ଭୀମସାର ବୁର୍ଲା ହସ୍ପିଟାଲ୍କେ ଯେତେ ପଇସା ଦରକାର ଆଗ୍କେ ତାକେ ଗୋଟେ ଦେଶର ଏକ ନମ୍ବର ହସ୍ପିଟାଲ୍ କରାହେବା, ଗୋଟେ ସୁପର୍ ସ୍ପେଶାଲିଟି ହସ୍ପିଟାଲ୍ PPP ମୋଡ଼୍ରେ କରାହେବା, ସବୁ ଗଲି ରାସ୍ତାରେ ଆମେ CCTV କ୍ୟାମେରା ଲଗାମୁ। ରୂପାନ୍ତରୀକରଣର ବାହାସ୍ଫୋଟ ମାରୁଛନ୍ତି BJD ନେତା। BJDର 2 ନମ୍ବର ଷ୍ଟାର ପ୍ରଚାରକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୁଲି ବୁଲି କହୁଛନ୍ତି ରୂପାନ୍ତରୀକରଣର କଥା। ହେଲେ ରୂପାନ୍ତରଣର ବାସ୍ତବ ସ୍ଥିତି କ'ଣ ତାହା ତାଙ୍କ ଦଳର ବିଧାୟକ କହିଛନ୍ତି, ଆଉ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରତିଶ୍ରୁତି ଅଜାଣି ଦେଇଛନ୍ତି। ସେପଟେ BJD ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଲୋକେ ତାଙ୍କ ଦଳକୁ କ୍ଷମା କରିବେ ନା ଦଣ୍ଡ ଦେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଶେଷରେ ହନୁସତ କହିଲେ ସେମାନେ ହୃଦବୋଧ ହେଲା, ତାଙ୍କୁ ବୁଝିଗଲେଣି ଯେ ଆମର ଭୁଲ ଗୁଡ଼ାକ ଧରା ପଡ଼ିଗଲାଣି, ସେମାନେ ବର୍ତ୍ତମାନ ସତ ସ୍ୱୀକାର କରିବେ ନାହିଁ, ଲୋକେ ସାମ୍ନା ଲୋକଙ୍କୁ ସାମ୍ନା କରିପାରିବେ ନାହିଁ, ସତ କଥା। ଯଦି ଆମର ନିର୍ବାଚିତ ପ୍ରତିନିଧି ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନ ଜିଲ୍ଲା ସଭାପତି ଜାଣିନାହାନ୍ତି ଯେ ସମ୍ବଲପୁରରେ କେତେ ହସ୍ପିଟାଲ ଅଛି, ସେଇଟା ଆମର ଦୁର୍ଭାଗ୍ୟ କି ତାଙ୍କର ଦୁର୍ଭାଗ୍ୟ, ସେଇଟା ଲୋକେ ବିଚାର କରିକି ଭୋଟ ଦେବେ। 25 ବର୍ଷ ସରକାରର ରୂପାନ୍ତରୀକରଣ ତୁଚ୍ଛା ମିଛ ବାହାସ୍ଫୋଟ ବୋଲି ବିରୋଧୀମାନ ପ୍ରଶ୍ନ ଉଠାଉଥିବା ବେଳେ ଏହାକୁ ସ୍ୱୀକାର କରିଛନ୍ତି ରୋହିତ। କେବଳ ବିଦ୍ୟାଳୟରେ ଶିକ୍ଷକ ନଥିବା କଥା ସ୍ୱୀକାର କରିନାହାନ୍ତି, ବରଂ ଡାକ୍ତରଖାନାରେ ଡାକ୍ତର ନଥିବା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ରୋହିତଙ୍କ ଏହି ବୟାନ ରୂପାନ୍ତରୀକରଣ ନାଁରେ ଶକ୍ତ ଚଟକଣା ଦେଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସବୁ ଗଲି ରାସ୍ତାରେ ଆମେ ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।